ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ଯେଉଁ ଘୋଷ ଯାତ୍ରା ପାଇଁ ଆଜି ଦ୍ୱାଦଶୀ ତିଥିରେ ଦୈତାପତିମାନଙ୍କର ପ୍ରବେଶ ହେଇଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ବହୁତ ଗୁଡ଼ିଏ ନୀତି ଅଛି କାହିଁକିନା ମହାପ୍ରଭୁଙ୍କର ଆଜି ଗୁଆଲି ନୀତି ଅଛି ଆଜି ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ସରିସାରିଲା ପରେ ଦୈତାପତିମାନେ ରତ୍ନ ସିଂହାସନ ଚଢ଼ି ମହାପ୍ରଭୁଙ୍କର ବାହୁଟି କଣ୍ଟ କରିବେ ତାପରେ କୋଠସିଂହା ସାହି ଭାଇମାନେ ବସିବେ ସେ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଚାରମାର ଶିଢ଼ି ବାନ୍ଧିବେ ଯେଉଁଥିରେ ମହାପ୍ରଭୁ କାଲି ଓହ୍ଲେଇକରି ଆସିକରି ସ୍ନାନ ବେଦିକି ଆମର 5 ତାରିଖ ଦିନ ବିଜୟ କରିବେ ତେଣୁ ଏ ସମସ୍ତ କାମ ଆଜି ଅଛି ଏବଂ ଆଜି କାଲି ସକାଳୁ ମହାପ୍ରଭୁଙ୍କର ସେଇ ସେନାପଟା ଲାଗି କାର୍ଯ୍ୟ ଆରମ୍ଭ ହେବ ତେଣୁକରି ଆଜି ରାତି ତମାମ ମହାପ୍ରଭୁଙ୍କର ଶିଢ଼ି ବନ୍ଧାରେ ଯିବ ଏବଂ କାଲି ସକାଳୁ ସମସ୍ତ ଦୈତାପତିମାନେ ଶୁଦ୍ଧପୂତ ଭାବରେ ଯାଇକରି ମହାପ୍ରଭୁଙ୍କର ସେ ସେନାପଟା ଲାଗି ଯେଉଁଥିରେ ମହାପ୍ରଭୁଙ୍କର ଶରୀରକୁ ଯେଉଁ ପ୍ରକାର ଭାବେ ରକ୍ଷା କରିବା ପାଇଁ ସେ ବ୍ୟବସ୍ଥା କରାଯାଏ ବିଭିନ୍ନ ପ୍ରକାର ପାଟ ଏବଂ ସେନାପଟା ଏବଂ ବହୁଳ କାଠ ଯେଉଁ ଆସିଛି ତା ଦେହରେ ବାହୁଟି ଏସବୁ ମହାପ୍ରଭୁଙ୍କ ଦେହରେ ଲାଗିବ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସୁରକ୍ଷାକୁ ଇଏ କରିବା ପାଇଁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କର ସେନାପଟା ଲାଗି କାର୍ଯ୍ୟ କରାଯାଏ ଏବଂ 3-4 ଘଣ୍ଟାର ସେ କାର୍ଯ୍ୟ ଏବଂ ସେଇଟା ଆସନ୍ତାକାଲି ସକାଳ ହେବ ଏବଂ ଆଜି ଦୈତା ପ୍ରବେଶ ଆଉ ମହାପ୍ରଭୁଙ୍କର ସମସ୍ତ ନୀତିଗତି ଯେମିତି ପ୍ରତ୍ୟେକ ଦିନ ଚାଲିଛି ସେଇଭଳି ଭାବରେ ଚାଲିବ ଏକ୍ସଟ୍ରା ହେଉଛି ମହାପ୍ରଭୁଙ୍କର ବାହୁଟି କଣ୍ଟକ ଆଉ ଚାରମାର ବନ୍ଧା।